ପ୍ରତିଦିନ ଟିଭି ତରଫରୁ ଆଜି ଆମେ ଗସ୍ତ କରିଛୁ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଠାରୁ ମାତ୍ର 8 କିଲୋମିଟର ଦୂରରେ ଏଇ ଯେଉଁ ସ୍ଥାନ ଆମେ ପହଞ୍ଚୁ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ଏବଂ ସେହି ପଞ୍ଚାୟତର ଆଗ୍ରାହରମ ଗାଁ। ଦେଖନ୍ତୁ ଏଇ ଯେଉଁ ମହିଳାମାନେ କେତେ ଉତ୍ସାହୀ ଅଛନ୍ତି, ମହିଳାମାନେ ଘରେ ଖାଲି ବସୁନାହାନ୍ତି, ଯାହାକି ପୂର୍ବେ ଥିଲା ଘରେ କେବଳ ହାଉସ୍ ୱାଇଫ୍ ହିଁ ବସୁଥିଲେ, ଏବେ ଦେଖନ୍ତୁ ଆମ ଛତ୍ରପୁରର ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନଙ୍କୁ କିଭଳି ସ୍ୱାବଲମ୍ବନଶୀଳ କରାଯାଉଛି ଏବଂ ସେହି ସ୍ୱାବଲମ୍ବନଶୀଳ ହୋଇଛନ୍ତି ଏଇ ଯେଉଁ ପୁରୁଷମାନେ ଅଛନ୍ତି, ଘରେ ମହିଳାମାନେ ଅଛନ୍ତି। ସେ ମହିଳାମାନେ ଘରେ ଯେଉଁ କିଛି ଘରେ ମହିଳାମାନେ ଯେଉଁ ଅଛନ୍ତି ଘରେ ରୋଷେଇ କରନ୍ତି, ରୋଷେଇ କରିବା ସହିତ ଆଉ ଅନ୍ୟାନ୍ୟ କାହାର କିଛି ଯେଉଁ ଯୋଗ୍ୟତା ଅନୁସାରେ ସିଲେଇ ଶିକ୍ଷା କରନ୍ତି ବା ଅନ୍ୟ କରନ୍ତି, ସିଲେଇ କାମ କରନ୍ତି ବା ଅନ୍ୟ କିଛି ଫୁଲ ଗୁନ୍ଥିବା ଇଏ ସବୁ କରନ୍ତି। କିନ୍ତୁ ଇଏ ଗୋଟେ ପ୍ରୋଜେକ୍ଟ ଆମର ଭାରତ ସରକାରଙ୍କର IREL ଇଣ୍ଡିଆ ଲିମିଟେଡ଼ ଇଏ ଯେଉଁ କମ୍ପାନୀ ଭାରତ ସରକାରଙ୍କ ପ୍ରତିଷ୍ଠାନ, ସେହି ପ୍ରତିଷ୍ଠାନର ତା'ର ଲାଭବାନ ଅନୁସାରେ ସେ କିଛିର ଲାଭରୁ ସେହି ପୁଞ୍ଜିରୁ ଏକ କିଛି ଅନ୍ୟ ଏକ ବିନିଯୋଗ କାର୍ଯ୍ୟକ୍ରମ କରିଛନ୍ତି ମହିଳାମାନଙ୍କୁ ସ୍ୱାବଲମ୍ବନଶୀଳ କରାଇବା ପାଇଁ। ରାଜ୍ୟ ସରକାର ଆମ ଭାରତ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ତେବେ ସେହି ପଦକ୍ଷେପରୁ IREL ଇଣ୍ଡିଆ ଲିମିଟେଡ଼ ଏହି କମ୍ପାନୀ ତରଫରୁ ମାଛ ଚାଷ କରିବା ପାଇଁ ଜାଣା ପ୍ରଦାନ କରୁଛନ୍ତି। ଆଜି ଏ ଯେଉଁ ପ୍ରଥମ ପର୍ଯ୍ୟାୟରେ ଆମେ ବିଭିନ୍ନ ଗ୍ରାମାଞ୍ଚଳ ଗସ୍ତ କଲୁ ଏବଂ ସେହି ଗ୍ରାମାଞ୍ଚଳ ଗସ୍ତ କରିବା ପରେ ଆଜି ଆମେ ଯେଉଁ ଆଗ୍ରାହରମ ଗାଁକୁ ଆସିଛୁ, ମହିଳାମାନେ କେତେ ଉତ୍ସାହୀ, ସବୁ ପରିଶ୍ରମୀ, ସେମାନଙ୍କୁ ଆଜି ଯେଉଁ ମାଛ ଜାଣା ଦିଆଯାଉଛି ଏଠାରେ ଛାଡ଼ିବେ ଏବଂ ଆମର ଏଠାରେ ସମିତି ସଭ୍ୟ ମହୋଦୟ ଅଛନ୍ତି ଏସ୍ ଚକ୍ରପାଣି ରେଡ୍ଡି ମହୋଦୟ, ସେ ତାଙ୍କର ଗ୍ରାମ ପଞ୍ଚାୟତର ଶ୍ରୀରାମଚନ୍ଦ୍ରପୁରର ସମିତି ସଭ୍ୟ ମହୋଦୟ, ତାଙ୍କ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ମଧ୍ୟ ସେ ଗସ୍ତ କରିଛନ୍ତି, ବିଭିନ୍ନ ସ୍ଥାନରେ ସେ ଉପସ୍ଥିତ ରହିଛନ୍ତି। ଆଉ ତାଙ୍କ ଗାଁକୁ ଯେଉଁ ବନ୍ଧ ଅଛି, ଏହି ଗ୍ରାମ ପଞ୍ଚାୟତର ଆଗ୍ରାହରମ ଗାଁକୁ ବନ୍ଧ ଅଛି, ସେ ବନ୍ଧରେ ମାଛ ବର୍ତ୍ତମାନ ଛଡ଼ା ହେବ ଏବଂ ସେଥିରୁ ଉତ୍ପାଦନ ହେବ ମାଛ, ବଡ଼ ବଡ଼ ମାଛ ଉତ୍ପାଦନ ହେଲେ ସେଥିରୁ 10,000 କିମ୍ବା 20,000 କେତେ ବି ଲାଭ ହେବ, ସେଥିରୁ କିଛି ମହିଳାମାନେ ବି ପାଇବେ। ଏଇଟା ଗୋଟେ ଜୀବିକା ମିଶନର ଇଏ ଗୋଟେ ପଦକ୍ଷେପ ନେଇଛନ୍ତି। ଆମର ବନ୍ଧୁ ଅଛନ୍ତି, ଆମର IREL ଇଣ୍ଡିଆ ଯେଉଁ କର୍ତ୍ତୃପକ୍ଷ ଦୀପକ ମିଶ୍ର ସାର୍ ଅଛନ୍ତି। ଆଜ୍ଞା କ'ଣ କହିବେ ଆପଣ, ଯେଉଁ ଏ ଯେଉଁ ପଦକ୍ଷେପ ଆପଣ ଦେଇଛନ୍ତି, ଆପଣଙ୍କ କ'ଣ ସେଥିରେ କିଛି ଦ୍ୱିପଦ କୁହନ୍ତୁ। IREL ଇଣ୍ଡିଆ ତରଫରୁ CSR ସ୍କିମ୍ରେ ଆମେ ବହୁତ ଗୁଡ଼େ ପ୍ରୋଜେକ୍ଟ ହାତକୁ ନେଇଛୁ, ସେଥିରୁ କୃଷି କଲଚର ହେଉଛି ଗୋଟେ ସ୍କିମ୍, ସେଥିରେ ଆମେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହା ଆମର ଏକ ପଦକ୍ଷେପ। 7 ବର୍ଷ ବି ଆମେ କରିଥିଲୁ, ବହୁତ ଗୁଡ଼ାଏ ବନ୍ଧରେ ଆମେ ମାଛ ଜାଳ ଛାଡ଼ିଥିଲୁ, ଯାହାଦ୍ୱାରା ମହିଳାମାନେ ବହୁତ ଭାବରେ ଉପକୃତ ହୋଇଥିଲେ। ଏଥର ଏହା ଆମର ପ୍ରଥମ ପର୍ଯ୍ୟାୟ, ବର୍ତ୍ତମାନ ଆମେ ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ ଆଜି ଛାଡ଼ୁଛୁ, ଏହାପରେ ଅନ୍ୟାନ୍ୟ ଛଡ଼ା ହେବ। ତ ଆମେ ଚାହୁଁଛୁ ଆମର ସ୍କିମ୍ କେମିତି ଅଗ୍ରଗତି କରିବ, ମହିଳାମାନେ କେମିତି ଅଧିକ। ଏବେ ଦେଖନ୍ତୁ ଆଜ୍ଞା, ଆମର ଏ ଯେଉଁ ରାଜ୍ୟ ସରକାରଙ୍କର ଏ ଯେଉଁ ପୁଷ୍କରିଣୀର ବ୍ୟବସ୍ଥା କରିଛନ୍ତି, ପୁଷ୍କରିଣୀରେ ବର୍ତ୍ତମାନ ଟାଇଲ୍ ପଥର ପଡ଼ିଛି ଏବଂ ସେଇଥିରେ ଯେଉଁ ପାଣି ଅଛି, ଏଇ ଯେଉଁ ପାଣିରେ ଗୋଟେ ଚାଷ କରାଯିବ। କି ଚାଷ? ଯେ ପାଣିରେ ମାଛ ଚାଷ କରିବା ପାଇଁ ବର୍ତ୍ତମାନ ଯୋଜନା, ଏଥିରେ ଏଇ ଯୋଜନାରେ ଏ ଗ୍ରାମ ପଞ୍ଚାୟତକୁ କିଛି ଆସିବ ବା ଗାଁ କୋଠକୁ କିଛି ଆସିବ ଏବଂ ଏମାନେ ସ୍ୱାବଲମ୍ବନଶୀଳ ହେବେ। ୟା ଉପରେ କ'ଣ କହିବେ ଆମର ସମିତି ସଭ୍ୟ ଶ୍ରୀରାମଚନ୍ଦ୍ରପୁରର ସମିତି ସଭ୍ୟ ମହୋଦୟ ଏସ୍ ଚକ୍ରପାଣି ରେଡ୍ଡିଙ୍କୁ ପଚାରି ବୁଝିବା। ଆଜ୍ଞା, ଏ ଯେଉଁ ମାଛ ଚାଷ ପାଇଁ ଯେଉଁ ସହଯୋଗ ସହାୟତା ପ୍ରଦାନ କରୁଛନ୍ତି IREL ଇଣ୍ଡିଆ ଲିମିଟେଡ଼ ଏ କମ୍ପାନୀ, ଆପଣ କ'ଣ କହିବେ? IREL ତରଫରୁ ଆମେ IREL ପଞ୍ଚାୟତ ତରଫରୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ପଞ୍ଚାୟତରେ ବିଭିନ୍ନ ସ୍କିମ୍ କରୁଛନ୍ତି, ଏହା ଏକ ନୂତନ ସ୍କିମ୍ କରନ୍ତୁ। ଦୀର୍ଘ 3 ବର୍ଷର ଉର୍ଦ୍ଧ୍ୱ ସମୟ ହେଲା IREL ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଥିରେ କିଛି ମାଆମାନଙ୍କୁ ବାଛୁଛନ୍ତି, ଯେଉଁଟାକି ରେଜିଷ୍ଟ୍ରେସନ୍ କରିଥିବା ସଂଘକୁ ବାଛି ସେ ମାଆମାନଙ୍କୁ କିଭଳି ସ୍ୱାବଲମ୍ବୀ, ବିଭିନ୍ନ କାହାକୁ IREL ସିଲେଇ ମେସିନ୍ ଶିଖାଇଛନ୍ତି, କାହାକୁ ଖଲିପତ୍ର ସେ ଲୁଗା ଖଲିପତ୍ର ଯେଉଁ ହେଉଛି ତାହିଁରେ କିଛି ଶିଖାଇଛନ୍ତି, ଝାଡ଼ୁ ମଧ୍ୟ ଶିଖାଇଛନ୍ତି କିଛି ପଞ୍ଚାୟତରେ, ଏମିତି ଆଜି ପରିବାର ଶିଖାଇଛନ୍ତି। ଆଜି ଏମିତି ମାଛ ଚାଷ କରିବାର ଏକ ଯେମିତି ଏକ ଲାଭଜନକ କାର୍ଯ୍ୟ, ସେଥିପାଇଁ IREL ହାତକୁ ନେଇଯିବା ଯୋଗୁଁ ଆମେ IREL ଧନ୍ୟବାଦ ଜଣାଉଛୁ। ଆମେ ଆଶା କରୁଛୁ ଏ ମାଆମାନଙ୍କର ଉନ୍ନତି ହେବ ବୋଲି, ଆଉ ତାଙ୍କେ ସ୍ୱାବଲମ୍ବୀ ହେବେ, ନିଶ୍ଚିତ ଭାବେ ବିକଶିତ ହେବେ, ଆଗକୁ ନେଇକି ତାଙ୍କ ଆଗକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ଆମେ ଆଶା କରୁଛୁ। ଆପଣ ଦେଖନ୍ତୁ ଏଇ ଯେଉଁ ପ୍ରୋଜେକ୍ଟ ଅଛି ବର୍ତ୍ତମାନ ଯେଉଁ ଏଇ ଯେଉଁ ଉପାଦାନ ଦେଉଛନ୍ତି, ଆଜ୍ଞା, ଏଥିରୁ କେତେ ଲାଭ ହେଲା ଭଳିଆ ଲାଗୁଛି? ନିଶ୍ଚିତ ଭାବରେ ଏହା ଏକ ପ୍ରୟାସ ଚାଲିଛି, ଆଗାମୀ ଦିନରେ ସେ ସ୍ୱାବଲମ୍ବୀ ହେଲା ପରେ ଆକୁ ଅଧିକରୁ ଅଧିକ ଯେଉଁ ଆମର
ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ନିଶ୍ଚିତ କର୍ମନିଧି ଯୋଜନାରେ ବିଭିନ୍ନ ବନ୍ଧ ଉନ୍ନତି ହେଉଛି, ତାକୁ ଏହାକୁ ଆଗକୁ ବଢ଼ାଇ ସବୁ ବନ୍ଧରେ ଏହା କିଭଳି ଭାବେ ଇମ୍ପ୍ଲିମେଣ୍ଟ ହୋଇପାରିବ ଆମେ ଚେଷ୍ଟା କରୁଛୁ। ଆଜି ଗୋଟେ ସଂଘକୁ ଏଇଟା ଦିଆଗଲା, ଅନ୍ୟ ଦିନରେ ଆଉ ଗୋଟେ ବନ୍ଧ ଅଛି, ତାକୁ ଅନ୍ୟ ସଂଘକୁ ଦିଆଯିବ। ଆମେ ରିକ୍ୱେଷ୍ଟ କରିବୁ ଆଇରେଲକୁ ଆଗାମୀ ଦିନରେ ସମସ୍ତଙ୍କୁ ନିଆଯାଉ, ଆଉ ସମସ୍ତଙ୍କୁ ଏହିଭଳି ଦାନା ଆଉ ଜାଁଳ ଦିଆଗଲେ ନିଶ୍ଚିତ ଭାବରେ ମାମାନେ ଉନ୍ନତି ହେବେ, ଗାଁ ବି ଉନ୍ନତି ହେବ, ତାଙ୍କ ପିଲାମାନଙ୍କ ବି ପାଠପଢ଼ାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ତାଙ୍କର ଏହି ଅର୍ଥ ଲାଗିପାରିବ ବୋଲି ଆମ ଆଶା କରୁଛୁ। ଆଚ୍ଛା, ଏଇ ମାଛ ଚାଷର ଯାହା ଉତ୍ପାଦନ ହେବ ଲାଭ ହେବେ ସେଥିରେ ତାଙ୍କର ଅଧିକାର ଅଛି? ସମ୍ପୂର୍ଣ୍ଣ ଭାବେ ତାଙ୍କର ହିଁ ଅଧିକାର ରହିବ, ମା ମାନଙ୍କର ରହିବ, ସେମାନଙ୍କ ପାଖକୁ ଯିବ। ଗାଁ କମିଟି ଆସିବ ନ ଆସିବ ସେଇଟା ପରେ ଚିନ୍ତା କରାଯିବ, ମା ମାନଙ୍କ ପାଇଁ ପ୍ରଥମେ ଚିନ୍ତା କରିବ। ଆପଣ କ'ଣ କହିବେ, ଆପଣ ନାଁଟା କ'ଣ? ଆପଣ କ'ଣ କରନ୍ତି? ମୁଁ ବି ଚାଷୀ ଗୋଟେ, କିନ୍ତୁ ଗ୍ରାମର ପ୍ରେସିଡ଼େଣ୍ଟ ପ୍ରେସିଡ଼େଣ୍ଟ ଅଛି। ଆଉ ଆଇଏଲ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁ ମାଆମାନଙ୍କୁ ଯେଉଁ ଇନକମ୍ ବାଟ ଦେଖିଲେ ମାଛ ଜାଳ ଦେଇକି ଆଗାମୀ ଦିନ ଆର ଥରକୁ ଏମିତି କଣ୍ଟିନ୍ୟୁ ଏମିତି ଦେଲେ ମାଆମାନେ କିଛି ଉପଯୋଗ ପାଇବେ। ଆପଣଙ୍କ ଘରକୁ ମଧ୍ୟ କିଛି ଦୁଇ ପଇସା ଆସିବ, ପିଲାମାନେ ଉପକୃତ ହେବେ, ପିଲାଙ୍କର ପାଠପଢ଼ା ତାଙ୍କର ବି ମାନେ ଯେଉଁଟା ଏ ଦିଗରେ ଆପଣ ସମ୍ପୂର୍ଣ୍ଣ ସହଯୋଗ କରିବା ଦରକାର ମହିଳାମାନଙ୍କୁ। ମହିଳାମାନଙ୍କୁ ଆମେ ପୁରା ସହଯୋଗ କରୁଛୁ, ମାଆମାନଙ୍କୁ, ମାଆମାନଙ୍କର ଯେମିତି ଉତ୍ପାଦନ ବଢ଼େ କି କେଉଁଟା କେଉଁ କମ୍ପାନୀରୁ କେଉଁ କମ୍ପାନୀରେ କ'ଣ ଆସିଲେ ବି ସେମାନେ କେମିତି ଲାଭଦାୟକ ହେବେ ତା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ। କ'ଣ କହିବୁ ଯେହେତୁ ଆଜି ତୁମକୁ ଯେଉଁ ଆଇଆର୍ ଯେଉଁ ସହଯୋଗ ମିଳିଛି କେମିତି ଆପଣ ଦେଖୁଛନ୍ତି? ଆମ ଗାଁକୁ ଏ ବନ୍ଧ ଏତାରେ ମାଛ ଜାଁଳା ଆଉ ଖାଦ୍ୟ ଦେବାରୁ ସେତିକି ଧନ୍ୟବାଦ। ଆମେ କିଛି ଆପଣ ମେମ୍ବର କେତେ ଜଣ? 10 ଜଣ ମେମ୍ବର ଅଛି। କିଭଳି ପ୍ରକ୍ରିୟାରେ ଆପଣ ଆରମ୍ଭ କରିବେ ଭାବୁଛନ୍ତି ଯେ ମାଛ ଉତ୍ପାଦନ ହେବ ବଡ଼ ହେବ ସେଇଟା କେମିତି ଆପଣ ଲାଭ ଲଉଛନ୍ତି? ଜାଁଳା ଛାଡ଼ିଲା ପରେ ତାକୁ ଖାଦ୍ୟ ଦେଇକି ଉପାଦାନ ହେଲା ପରେ ସେ ଯାହା ବାହାର କରିକି ମାନେ ବିକ୍ରି କରିକି ସମସ୍ତଙ୍କ ବାଣ୍ଟି ଖୁସିରେ ବାଣ୍ଟି ନେବ ଲାଭଟା ଲାଭଟା ଆମେ ମାଆମାନେ ସବୁ ଲାଭ ପାଇବୁ। ନାଁ ହେଉଛି ମଞ୍ଜୁଳା ପ୍ରଧାନ, ମା ଠାକୁରାଣୀ SHG। ଆଉ ଆମେ ଏଇ SHG ସମସ୍ତ ମାଆମାନେ ଗ୍ରୁପ୍ର ମିଶିକି ସ୍ୱାବଲମ୍ବୀ ହେବା ପାଇଁ ଆମକୁ ଆଇଆର୍ ସହଯୋଗ କରିଥିବାରୁ ଆଇଆର୍ ଆମ ତରଫରୁ ଆଇଆର୍ଙ୍କୁ ଆଇଆର୍ର ସମସ୍ତ ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆ ଦ୍ୱାରା କ'ଣ ଆପଣଙ୍କର ଲାଭବାନ ହୋଇପାରେ? କେତେ SHG ଗ୍ରୁପ୍ର ମେମ୍ବର ଅଛନ୍ତି, କେମିତି କ'ଣ ରହିଛି? ଯେହେତୁ ଆ ଦ୍ୱାରା ମାଆମାନେ ବହୁତ ଉପକୃତ ହୋଇପାରେ, କାହିଁକିନା ମାଛ ଏବଂ ଜିଆଁଳ ମାଗଣାରେ ମିଳିଥିବା ଯୋଗୁଁ ମାଆମାନେ କିଛିଟା ଉପକୃତ ହୋଇପାରେ ଏବଂ ଏଇଟା ମାଛ ଉତ୍ପାଦନ ହେଲେ ବହୁତ ଖୁସି ଅଛନ୍ତି ମାଆମାନେ। ଆଉ ଆଗକୁ ମାଆମାନେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁ। ମହିଳାମାନଙ୍କୁ ସ୍ୱାବଲମ୍ବନଶୀଳ କରାଇବା ପାଇଁ ଆଇଆର୍ ଯେଉଁ ପଦକ୍ଷେପ ନେଇଛି, ଇଏ ହେଉଛି ପ୍ରଥମ ପର୍ଯ୍ୟାୟର ପଦକ୍ଷେପ। ମହିଳାମାନଙ୍କୁ ମାଛ ଜାଁଳା ଏବଂ ମାଛ ଖାଇବା ଖାଦ୍ୟ ଦ୍ରବ୍ୟ ପ୍ରଦାନ କରାଯାଇ ଆସୁଛି ଏବଂ ଆଜି ସେହି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ପରିସମାପ୍ତି ଘଟିଛି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରୁ ଆମେ ଆସି ପହଞ୍ଚିଥିଲୁ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଆଗ୍ରାହାରମ ଗ୍ରାମ। କ୍ୟାମେରା ପର୍ସନ୍ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡିଙ୍କ ରିପୋର୍ଟ।